ଶକ୍ତି ପ୍ରସାଦ ମୋ ଚ୍ୟାନେଲ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। 10 କ୍ଲାସରେ ଆମେ ଦେଖିବା ହିଷ୍ଟ୍ରିର ଉତ୍କଳ ସମ୍ମିଳନ ଗଠନ ତାର ଆମେ ସବୁ ଏମସିକ୍ୟୁ ଆଲୋଚନା କରିବା। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଶାର ସର୍ବପ୍ରଥମ ରାଜନୈତିକ ଅନୁଷ୍ଠାନ ନାମ ହେଲା କ'ଣ? ନା ଉତ୍କଳ ସଭା। ଉତ୍କଳ ସଭା କେଉଁ ବ୍ୟକ୍ତିଙ୍କ ଉଦ୍ୟମରେ ଗଠିତ ହୋଇଥିଲା? କାରଣ ମଧୁସୂଦନ ଦାସ, ତାଙ୍କ କୁରଳବୁଦ୍ଧ ବୋଲି ବି ଆମେ କହିବା। କେବେ ଉତ୍କଳ ସଭା ଗଠିତ ହୋଇଥିଲା? ଉତ୍କଳ ସଭା 1882 ଗଠିତ ହୋଇଥିଲା। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଦାସ ଥିଲେ, ମନେ ରଖିବ। ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ନା ଗୌରୀଶଙ୍କର ରାୟ। ଦେନ୍ ଦେଖିବା ଆମେ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? ତା'ର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? ନା 1886 ଡିସେମ୍ବର 28 ତାରିଖରେ। ଦେନ୍ ଦେଖିବା, ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ପ୍ରଥମଟା ବସିଥିଲା ବମ୍ବେରେ, ସେକେଣ୍ଡଟା ବସିଥିଲା କେଉଁଠି? ନା କଲିକତାରେ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଉତ୍କଳ ସଭା ତରଫରୁ ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇଥିଲେ? ଉତ୍କଳ ସଭା ତରଫରୁ କିଏ ଯାଇକି ଯୋଗ ଦେଇଥିଲେ? ନା କାଳୀପଦ ବାନାର୍ଜୀ। ଦେନ୍ ଦେଖିବା ଆମେ, ବଙ୍ଗ ଜାତୀୟ ସଭା କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ବଙ୍ଗ ଜାତୀୟ ସଭା କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ତା ଆନ୍ସର୍ ହେଲା ଅପ୍ସନ୍ ଏ, ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ। 10 ନମ୍ବର ଦେଖିବା, କେଉଁ ଅନୁଷ୍ଠାନଟି ମଧୁସୂଦନ ଦାସଙ୍କୁ ଉତ୍କଳ ସମ୍ମିଳନୀ ଗଠନ କରିବା ପାଇଁ ପ୍ରେରଣା ଦେଇଥିଲା? ତା ଆନ୍ସର୍ ହେଲା ଅପ୍ସନ୍ ସି, ଯେଉଁ ବଙ୍ଗ ଜାତୀୟ ସଭା। କେବେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ଗଞ୍ଜାମ ଜାତୀୟ ସମିତି କେବେ ଗଠିତ ହୋଇଥିଲା? 1903। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ପ୍ରଥମ ବୈଠକ ରମ୍ଭାଠାରେ ବସିଥିଲା। ଦେନ୍ ଦେଖିବା ଆମେ, ନିର୍ମଲିଖିତ କେଉଁ ବ୍ୟକ୍ତିଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ଆନ୍ସର୍ ହେଲା ଅପ୍ସନ୍ ବି, ହରିହର ମର୍ଦରାଜ। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ କେବେ ବସିଥିଲା? ପ୍ରଥମ ବୈଠକ କେବେ ବସିଥିଲା? ଅପ୍ସନ୍ ଏ ହେଇଯିବ, 1903 ଏପ୍ରିଲ୍ ମାସରେ। ଗଞ୍ଜାମ ଜାତୀୟ ସଭାର କିଏ ଅଧ୍ୟକ୍ଷତା କରିଥିଲେ? ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଶ୍ୟାମସୁନ୍ଦର ରାଜଗୁରୁ। ଦେନ୍ ଦେଖିବା, ନିର୍ମଲିଖିତ ମଧ୍ୟରୁ କେଉଁ ଦୁଇ ଜଣ ବ୍ୟକ୍ତି 1903 ମାନ୍ଦ୍ରାସଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଯୋଗ ଦେଇଥିଲେ? ତା ଆନ୍ସର୍ ହେଲା କ'ଣ? ଅପ୍ସନ୍ ସି, ମଧୁସୂଦନ ଦାସ ଆଉ ଗୌରୀଶଙ୍କର ରାୟ। ଦେନ୍ ଦେଖିବା, 57 ନମ୍ବର, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ରାଜ୍ୟର ରାଜା ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କନିକାର ରାଜା ଥିଲେ। ଉତ୍କଳ ସଭାର ଶେଷ ଅଧିବେଶନ କେବେ ବସିଥିଲା? ଶେଷ ଅଧିବେଶନ 1903 ମସିହାରେ ବସିଥିଲା। ଉତ୍କଳ ସଭାର ଶେଷ ଅଧିବେଶନକୁ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ? ନା ମଧୁସୂଦନ ଦାସ। ଦେନ୍ ଦେଖିବା, 20 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ଅଧ୍ୟକ୍ଷ? ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଯିଏକି ଥିଲେ କନିକା ରାଜ୍ୟର ରାଜା। ଦେନ୍ ଦେଖିବା ଆମେ, 21 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ସମ୍ପାଦକ କିଏ ଥିଲେ? ସମ୍ପାଦକ କିଏ ଥିଲେ? ଏ ଗୋଟେ ହିତ ଏକ କ୍ୱେଶ୍ଚିନ୍ ରଜନ ଭଞ୍ଜଦେଉ, ଅଧ୍ୟକ୍ଷ ସମ୍ପାଦକ ଦୁଇଟାକୁ ସେ ଏକା ଥିଲେ। ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତା'ର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ବସିଥିଲା? ମୋଟ କେତୋଟି ଅଧିବେଶନ ବସିଥିଲା? ନା 16ଟି ଅଧିବେଶନ ବସିଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ପ୍ରଥମ ଅଧିବେଶନ କେଉଁଠି? ନା କଟକଠାରେ ବସିଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ କଟକଠାରେ ବସିଥିଲା? କେବେ ହେଇଥିଲା ପ୍ରଥମ ଅଧିବେଶନ? ବେସିକାଲି 1903 ମସିହା ଡିସେମ୍ବର 30 ଆଉ 31ରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେତେଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ? କେତେଜଣ ରାଜା ଯାଇକି ଯୋଗ ଦେଇଥିଲେ? ନା 30 ଜଣ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସଭାପତିତ୍ୱ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କରିଥିଲେ, ଗଜପତି ରାଜ୍ୟର ରାଜା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେନ୍ଦୁଝର କେଉଁ ରାଜା ଯୋଗ ଦେଇଥିଲେ? କେନ୍ଦୁଝର ସେ ସମୟରେ ରାଜା ଥିଲେ କିଏ? ଧନୁର୍ଯ୍ୟ ନାରାୟଣ ଭଞ୍ଜଦେବ। ଦେନ୍ ଦେଖିବା, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ। ଦେନ୍ ଦେଖିବା, ହେନ୍ରି ରିସ୍ଲେ କେଉଁ ବଡ଼ଲାଟଙ୍କ ସମୟର ଗୃହ ସଚିବ ଥିଲେ? ହେନ୍ରି ରିସ୍ଲେ କେଉଁ ବଡ଼ଲାଟଙ୍କ ସମୟରେ ଗୃହ ସଚିବ ଥିଲେ? ଅପ୍ସନ୍ ଡି ହେଇଯିବ, ଲର୍ଡ଼ କର୍ଜନ। ଉତ୍କଳ ସମ୍ମିଳନୀକୁ କେଉଁ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରିଥିଲେ? ତା ଆନ୍ସର୍ ହେଲା କ'ଣ? ଅପ୍ସନ୍ ଏ ହେଇଯିବ, ପ୍ରଥମ। ଦେନ୍ ଦେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜା ବୈକୁଣ୍ଠନାଥ ଦେ ବାହାଦୁର କେଉଁ ରାଜ୍ୟର ରାଜା ଥିଲେ? ବୈକୁଣ୍ଠନାଥ ଦେ ବାହାଦୁର କେଉଁଠାରେ ରାଜା ଥିଲେ? ବାଲେଶ୍ୱର। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ବସିଥିଲା? ଅଷ୍ଟମ ଅଧିବେଶନ ବ୍ରହ୍ମପୁରଠାରେ ବସିଥିଲା। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବ୍ରହ୍ମପୁର, ଗଞ୍ଜାମର ବ୍ରହ୍ମପୁରରେ କେଉଁ କେବେ, ମାନେ ସମୟ କେବେ, କେଉଁ ମସିହାରେ? ତା ଆନ୍ସର୍ ହେଲା ଅପ୍ସନ୍ ଏ, 1992 ମସିହା ଏପ୍ରିଲ୍ 6 ଆଉ 7ରେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ହୋଇଥିଲା।
उत्कल सम्मेलन अष्टम अधिवेशन में मधुसूदन दास के घटना को विरोध करते के घटना से विरोध करते बिहार ओडिशा बिहार ओडिशा प्रदेश गठन देन देख उत्कल सम्मेलन दशम अधिवेशन में किए सभापतित्व करते किए करते विक्रम देव वर्मा। 1918 डिसेंबर उत्कल सम्मेलन स्वतंत्र अधिवेशन क्योंठार बसला ना कटक बसला। देन आम देखा 1920 उत्कल सम्मेलन अधिवेशन क्योंठार बसला तो आंसर हो कौन ऑप्शन सी हम चक्रधरपुर ठार होता कौन 1920 उत्कल सम्मेलन अधिवेशन। देन देखा आम 40 नंबर के 1924 उत्कल सम्मेलन को पुनर्बार संगठित करते क्यों तो आंसर है कौन ऑप्शन डी बी हो कांग्रेस सहित उत्कल सम्मेलन मिश्रण को विरोध कर व्यक्ति मैंने। देन देखिए 1925 मसीहा उत्कल सम्मेलन कटक अधिवेशन में किए सभापतित्व करते कि ना कल्पतरु दास क्यों व्यक्ति को उत्कल सम्मेलन प्राण बोली कह जाए मैंने मधुसूदन दास 42 ऑप्शन ने मधुसूदन दास के प्राण त्याग करते के प्राण त्याग करते 1934 मसीहा फेब्रुआरी 4 तारीख में उत्कल सम्मेलन शेष बैठक केबे होता शेष बैठक केबे होता ना 1935 मसीहा फेब्रुआरी 11 तारीख उत्कल सम्मेलन शेष बैठक क्योंठार बसला उत्कल सम्मेलन शेष बैठक क्योंठार बसला ये आंसर हम ऑप्शन डी हो कटक। स्वतंत्र ओडिशा प्रदेश केबे गठित होता 1936 मसीहा एप्रिल 1 तारीख उत्कल दिवस क्यों दिन पालन करा जाए एप्रिल 1। भिडियोटी भल लगे समस्त भिडियो को लाइक करदेव सांग सहित सेयार कर फर्स्ट टाइम पे विजिट करते चैनल को सब्सक्राइब करके पाखे बेल आइकन को प्रेस करदेव तले टेलीग्राम ग्रुप लिंक अच्छे समस्ते जॉइन हो जॉइन हेले फ्री रे सब पीडीएफ तुम्हें अवेलेबल कर दे तुम सब भर पार। थैंक यू।